ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନର ବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ ଏକଥା ବିବେଚ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୌନ ଲିଖିତ ସୁସମାଚାର 10 ଅଧ୍ୟାୟର 3 ପଦରେ ଏହିପରି ପାଠ କରୁ। ଦ୍ୱାରୀ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ, ପୁଣି ମେଷଗୁଡ଼ିକ ତାର ସ୍ୱର ଶୁଣନ୍ତି, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। ମେଷଶାଳାରେ ଯେପରି ବିଭିନ୍ନ ପ୍ରକାରର ମେଷ ଥାନ୍ତି, ଠିକ୍ ସେହିପରି ଏହି ଜଗତରେ ମଧ୍ୟ ବିଭିନ୍ନ ପ୍ରକାରର ଲୋକମାନେ ଅଛନ୍ତି। ଯେତେବେଳେ ମେଷ ପାଳକ ଡାକନ୍ତି, କେତେକ ମେଷ ତାହାର ସ୍ୱର ଚିହ୍ନନ୍ତି ଓ ତାହାର ପଛେ ପଛେ ଚାଲନ୍ତି ଓ ମେଷଶାଳାରୁ ବାହାରକୁ ଆସନ୍ତି। ଯେଉଁମାନେ ତାହାର ସ୍ୱର ଚିହ୍ନନ୍ତି ନାହିଁ, ସେମାନେ ତାହାର ପଶ୍ଚାତ ଗମନ କରନ୍ତି ନାହିଁ, ସେମାନେ ମେଷଶାଳାରେ ରହିଥାନ୍ତି। ମନୁଷ୍ୟ ଜାତିକୁ ଜଗତର ଅପ୍ରୟୋଜନୀୟତାରୁ ଓ ପାପର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଶ୍ରୀଖ୍ରୀଷ୍ଟ କ୍ରୁଶରେ ବଳି ହେଲେ ଓ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଜି ପ୍ରଭୁ ଶ୍ରୀଖ୍ରୀଷ୍ଟ ପ୍ରତ୍ୟେକଙ୍କୁ ପରିତ୍ରାଣ ଦେବା ନିମନ୍ତେ ଡାକନ୍ତି, ପୁଣି ଆପଣଙ୍କ ହୃଦୟର ଦ୍ୱାରରେ ଆଘାତ କରୁଅଛନ୍ତି। ଯେ କେହି ତାହାଙ୍କ ସ୍ୱର ଶୁଣି ତାହାଙ୍କ ପଛେ ପଛେ ଆସନ୍ତି, ଅର୍ଥାତ୍ ଯେ କେହି ତାହାଙ୍କୁ ଆପଣା ଜୀବନରେ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ପୁଣି ସେ ଜଗତର ଅପ୍ରୟୋଜନୀୟତାରୁ ଓ ପାପର ଦଣ୍ଡରୁ ରକ୍ଷା ପ୍ରାପ୍ତ ହୁଅନ୍ତି। ତେବେ ଆପଣ କେଉଁ ପ୍ରକାର ମେଷ ହେବାକୁ ଚାହାନ୍ତି? ଯେଉଁ ମେଷ ତାହାଙ୍କ ସ୍ୱର ଶୁଣି ତାହାଙ୍କ ପଛେ ପଛେ ଚାଲେ, ଅବା ଯେଉଁ ମେଷ ତାହାଙ୍କ ସ୍ୱର ଶୁଣି ତାହା ଅଗ୍ରାହ୍ୟ କରେ?